କାଳ ବୈଶାଖୀ ସାଜିଲା ଦାଉ ରାସ୍ତାରେ କିଛି ପରିବାର। ମହାମାରୀ କରୋନା ସମୟରେ ରାଜ୍ୟ ସରକାର ଲକଡାଉନ୍ ଓ ସଟ୍ଡାଉନ୍ କରି ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ସେହି ସାଧାରଣ ଲୋକଙ୍କ ପାଖରେ ନାହିଁ ସାଧନ। ତା ଉପରେ ଦାଉ ସାଜିଛି ଆଜିର କାଳବୈଶାଖୀର ଝଡ଼ ବର୍ଷା। ଆଜି ଝଡ଼ ବର୍ଷାରେ କଟକ ସହର ନୂଆପଡ଼ା ଅନ୍ତର୍ଗତ ଅସ୍ଥାୟୀ କ୍ୟାମ୍ପ ଛାରଖାର ହୋଇଯାଇଛି। ସମସ୍ତ ଅସ୍ଥାୟୀ ପରିବାର ଏବେ ରାସ୍ତା ଉପରେ। କ'ଣ କରିବେ ବୁଝିବା କଷ୍ଟସାଧ୍ୟ। କିଛି ଦିନ ତଳେ କଟକ ମ୍ୟୁନିସିପାଲିଟି ତରଫରୁ କିଛି ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରି ନୂଆପଡ଼ା ସ୍ଥିତ ବାଲିସାହିରେ ଅସ୍ଥାୟୀ କ୍ୟାମ୍ପରେ ରଖିଥିଲେ। କିନ୍ତୁ ଆଜିର କାଳବୈଶାଖୀର ଝଡ଼ ଉଜାଡ଼ି ଦେଇଛି ତାଙ୍କର ସବୁ ସ୍ୱପ୍ନ। ସମସ୍ତ ଅସ୍ଥାୟୀ ଘର ଭାଙ୍ଗି ଯାଇଛି। ଏ ବିଷୟରେ ସିଏମ୍ସିକୁ ଖବର ଦେଇଥିଲେ ମଧ୍ୟ ସିଏମ୍ସି ଅଧିକାରୀ ଠିକ୍ ସମୟରେ ପହଞ୍ଚି ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। କିଛି ଉତ୍ତ୍ୟକ୍ତ ଲୋକମାନେ ସିଏମ୍ସି ଗାଡ଼ିକୁ ଭାଙ୍ଗିବା ସହ ଜଣେ ଅଧିକାରୀଙ୍କୁ ମାଡ଼ପିଟ କରିଥିବା ଜଣାପଡ଼ିଛି। ଖବର ପାଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆଡ଼ିସନାଲ ଡିସିପି, ଏସ୍ପି, ବିଭିନ୍ନ ଥାନାର ଆଇଆଇସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବେସାହାରା ଉତ୍ତ୍ୟକ୍ତ ଲୋକ ବୁଝିବା ପାଇଁ ନାରାଜ। ପୋଲିସ ଗାଡ଼ିକୁ ମଧ୍ୟ ଭାଙ୍ଗିଥିବା ଖବର ମିଳିଛି। ଉତ୍ତ୍ୟକ୍ତ ସ୍ଥାନରେ ପୋଲିସ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିବା ଜଣାପଡ଼ିଛି। କଟକ ମ୍ୟୁନିସିପାଲିଟିର ଡେପୁଟି କମିଶନରେଟ୍ ପହଞ୍ଚି ଲୋକମାନଙ୍କ ରହିବା ବ୍ୟବସ୍ଥା କରିଥିବା ଜଣାପଡ଼ିଛି। କଟକରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।